ସାଙ୍ଗମାନେ ଭଲ ଅଛନ୍ତି ତ? ମୁଁ କିଏ ଜାଣିପାରିଲି, ମୁଁ ହଉଛି ତ୍ରିଷା ପରମ୍ପରା। ଆଜି ଏତେ ପ୍ରକାର ଆୟୋଜନ କଣ ପାଇଁ? ଏଇ ଜିନିଷଟା କଣ ହଉଛି ଆପଣ ଜାଣିପାରୁଛନ୍ତି? ମୁଁ କହିଦଉଛି, ଏ ଗୋଟେ ସ୍ପେଶାଲ ବରା ହଉଛି। ସେ ସ୍ପେଶାଲ ବରାଟା ମୋ ଡାଡୁ ତିଆରି କରୁଛନ୍ତି। କେମିତି ନା, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଟମାଟର ଗୋଟେ ପେଷ୍ଟ ବନେଇକି କଣ ହେଇଛି ନା ଏଥିରେ ପଡିଛି ବିରି ଗୋଳା ହେଇକି ସେଥିରେ ପଡିଛି। ତ ସେଥିରେ ସୁଜି ବି କିଛି ପଡିଛି। ଆଉ ସେଥିରେ ଗୋଟା ଜିରା, ଏଇଟା ହେଲା ଭେସୁଙ୍ଗା ପତ୍ର, ଏସବୁ ଜିନିଷ, ସବୁ ପ୍ରକାର ମସଲା ବି ପଡିଛି। ତ ପଡିକି ସେଥିରେ ପଡିଛି ନା ତାକୁ ଗୋଳାଇଛି। ଏଇଟା ହେଲା ସୁଜିଟା, ଯୋଉଟା କି ମତେ ଅଙ୍ଗନବାଡିରେ ମିଳୁଛି ହେଲା। ତ ତାପରେ ଦେଖନ୍ତୁ କି ସୁନ୍ଦର ଭାବରେ ବରା ଏ ସବୁ ଆମ ପିଙ୍କି ତିଆରି କରୁଛି, ମାନେ ମୋ ବଡ ଦେଇ। କେତେ ସୁନ୍ଦର ଭାବରେ ତାକୁ ଫୁଟ କରି ହାତରେ କି ସୁନ୍ଦର ଭାବରେ ଛଣ ଛଣ କରୁଛି ଆଉ ବସିକି ପିଲାଟି। ତାପରେ ଦେଖନ୍ତୁ ଏଇ ସବୁ ଜିନିଷ କାହା ପାଇଁ,